ଶୀତ ଦିନ ଯାଇକି ଖରାଦିନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏବେ ବି ମାର୍କେଟରେ ପୁରା ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ତ ଗ୍ରୀନ୍ ମଟରର ସିଜିନ୍ ଯିବା ପୂର୍ବରୁ ଆପଣମାନେ ଘରେ ଥରେ ଏଇ ଖାସ୍ତା ମଟର କଚୋଡ଼ିକୁ ବନାନ୍ତୁ। ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଗ୍ରୀନ୍ ଚଟନି, ନହେଲେ ରେଡ୍ ଚଟନି, ନହେଲେ ଟମାଟୋ ସସ୍ ସହିତ ଲଗେଇକି ଖାଇପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି ଗ୍ରୀନ୍ ମଟରର ମଞ୍ଜିକୁ ଦେଖନ୍ତୁ ନେଇଯାଇଛି, ଯେଉଁଟାକି ଫ୍ରେଶ୍ ଅଛି। ତ ତାକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏଇଟା ପାଖାପାଖି ମେଜରିଂ କପ୍ରେ 1 କପ୍ ହେବ, ନର୍ମାଲ ଚା ପିଆ କପ୍ରେ ଏଇଟା 2 କପ୍ ହେବ। ଆଉ ଏଇଠି 2ଟା କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 4 କୁଲା ରସୁଣର ଚୋପାକୁ ଛଡ଼େଇକି ନେଇଛି, ତାକୁ ସେଥିରେ ଦେଇଦେବା। ଆଉ ଆକୁ ବିନା ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବା କିଛି ବି ଦରକାର ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଖଦଡ଼ା କରିକି ଆକୁ ଗ୍ରାଇଣ୍ଡ କରିଛି। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 1 ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଜିରାକୁ ଫୁଟିବା ପାଇଁ ଦେବା। ଆଉ ଗ୍ରାଇଣ୍ଡ କରିକି ଯେଉଁ ମଟର ଛୁଇଁକୁ ରଖିଥିଲେ, ତାକୁ ଦେଇଦେବା। ତ ଏଥିରେ ତ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡ କରିଥିଲେ, ତ ସେସବୁ ଏଠି ଆଡ଼୍ କରିବା କିଛି ବି ଦରକାର ନାହିଁ। ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ବହୁତ କମ୍ ଲୁଣ ଦେଇଛି, 2 ପିଞ୍ଚ ଭଳିଆ। 2 ପିଞ୍ଚ ହଳଦୀ ଗୁଣ୍ଡ, 2 ପିଞ୍ଚ ଦେଇଛି ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ତ ଏସବୁ ଜିନିଷ ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିକ୍ସ କରିକି କୁକ୍ କରିବା। ତ 5 ମିନିଟ୍ ଭିତରେ ଏଠି ଆମର ମସଲା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା ଆଉ ମଇଦାର ଗୋଟେ do ବନେଇବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବଲ୍ରେ ମୁଁ ଦେଇଦେଉଛି 1.5 କପ୍ ମଇଦା ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ଲୁଣ, ଆପଣ ସ୍ୱାଦ ଅନୁସାରେ ଦେବେ। 2 ପିଞ୍ଚ ଭଳିଆ ଏଠି ଦେଖନ୍ତୁ ମୁଁ ଜୁଆଣି ଦେଇଦେଉଛି ହାତରେ କ୍ରସ୍ କରିକି। ଆଉ ଏଇଠି ମଇଦା ଯେତିକି ନେଉଥିବେ, ସେଇ ହିସାବରେ ଆପଣ ରିଫାଇନ୍ ତେଲ କିମ୍ବା ଘିଅ ଦେବେ। ତ ଏଇଠି ମୁଁ 4 ବଡ଼ ଚାମଚ ଦେଉଛି ରିଫାଇନ୍ ତେଲ। ତ ଯେମିତି ଆମେ ନିମକି ବନେଇଲା ବେଳେ ଖାସ୍ତା ଦେଇଥାନ୍ତି, ସେଇଭଳିଆ ଆପଣ ଆକୁ ଦେଖନ୍ତୁ ହାତରେ ଏମିତି ଘଷିବେ ଭଲସେ। ତ ଏମିତି ଯଦି ମୁଠା ଟାଇପ୍ର ହେଉଥିବ, ଜାଣିବେ ଯେ ଖାସ୍ତା ଆପଣଙ୍କର ପୁରା ଠିକ୍ ଅଛି। ଯଦି ମୁଠା ଟାଇପ୍ର ହେଉନଥିବ, ସେଥିରେ ଆଉ ଟିକେ ରିଫାଇନ୍ ତେଲ କିମ୍ବା ଘିଅ ଦେଇକି ତାକୁ ମିକ୍ସ କରିନେବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମିଡ଼ିୟମ୍ ସଫ୍ଟର do ବନେଇବା। ଡୋକୁ ବେଶୀ ହାର୍ଡ଼ କି ବେଶୀ ସଫ୍ଟ କରିବେନି। ଦେଖିପାରୁଥିବେ, ଏଠି do ଆମର କେତିକି ସଫ୍ଟ ଅଛି। ଆଉ ଏଇଭଳିଆ do ବନେଇବା ପାଇଁ ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ଅଧା କପ୍ ପାଖାପାଖି ପାଣି ଆମର ବଳି ପଡ଼ିଛି। ତ ଆପଣ ଗୋଟେ ଏଇଭଳିଆ ଡୋଟେ ବନେଇ ନେବେ। ଏବେ ଆକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଠି ଆମର do ଭଲସେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଚକଟିକି ସେଥିରୁ ଆମେ ଗୁଳା ବନେଇ ନେବା। ତ ରୁଟି ପାଇଁ ଯେଉଁ ସାଇଜ୍ର ଗୁଳା ବନାନ୍ତି, ସେମିତିଆ ଗୁଳା ଏଠି ମୁଁ ନେଇଛି। ଆଉ ଆକୁ ଆମେ ବେଲି ନେବା। ଯେହେତୁ ଏଇଟା ମିଡ଼ିୟମ୍ ସଫ୍ଟ ଥିଲା, ତ ବେଲିବା ପାଇଁ କିଛି ବି ଅଟା କି ମଇଦା ଦରକାର ନାହିଁ। ଯଦି ଦରକାର ପଡ଼ୁଛି, ଆପଣ ଦେଇକି ବେଲି ପାରିବେ। ତ ହାଲକା ମୋଟା କରିକି ବେଲି ସାରିବା ପରେ ମୁଁ ସେଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ସ୍ପ୍ରେଡ଼୍ କରିନେଉଛି। ଆଉ ଏଇଠି କିଛି ଶୁଖା ମଇଦାକୁ ସ୍ପ୍ରେଡ଼୍ କରିସାରିବା ପରେ ଦେଖନ୍ତୁ ମୁଁ କେଉଁ ଭଳିଆ ଆକୁ ଫୋଲ୍ଡ କରୁଛି। ତ ଏଇଭଳିଆ ଫୋଲ୍ଡ କରିସାରିବା ପରେ ସେଥିରେ ଆଉ କିଛି ଡ୍ରପ୍ ଆମେ ରିଫାଇନ୍ ତେଲ ଦେଇଦେବା ଆଉ କିଛି ଶୁଖା ମଇଦା ମଧ୍ୟ ଛିଞ୍ଚି ନେବା। ତ ଏଇଭଳିଆ କରିକି ତାକୁ ଆଉ ଗୋଟେ ଫୋଲ୍ଡ କରିବା। ତାପରେ ଦେଖନ୍ତୁ ଏଠି ମୁଁ କେମିତି କରୁଛି। ମୁଁ ଯେଉଁ ଭଳିଆ ଏଠି ଦେଖାଉଛି, ଆପଣ ସେଇଭଳିଆ ଆକୁ ରୋଲ୍ କରିନେବେ। ତ ଏମିତି ରୋଲ୍ କରିସାରିବା ପରେ ଆର ମଝିରୁ ଆମେ କାଟି ନେବା। ତ କାଟି ସାରିବା ପରେ ଏବେ ଆକୁ ଆମେ ବେଲିବା। ତ ଗୋଟି ଗୋଟି କରିବାକୁ ବେଲିବେ ଆଉ ବେଶୀ ଆକୁ ପତଳା କରିକି ବେଲିବେନି, ଟିକେ ମୋଟା କରିକି ବେଲିବେ। ତ ଏଇଠି ଦେଖନ୍ତୁ, ମୁଁ ବେଲି ସାରିବା ପରେ ଆ ଭିତରେ ଏବେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ମଟର ଛୁଇଁର, ତାକୁ ଦେଇଦେବା। ତ ଦେଖିପାରୁଥିବେ କେତିକି ମୋଟା ଅଛି। ଏଇଭଳିଆ ହିଁ ଆପଣ ମୋଟା କରିକି ବେଲିବେ। ବେଶୀ ପତଳା ଯଦି କରିଦେବେ, ସେତେ କ୍ରିସ୍ପି ହେବନି। ତ 1ରୁ 1.5 ଚାମଚ ଭଳିଆ ଏଠି ମୁଁ ଦେଇଦେଉଛି ଷ୍ଟଫିଂ। ଷ୍ଟପିଂ ଦେଇକି ତାକୁ ଏମିତି ଭଲସେ ପୁରା ଚାପି ସାରିବା ପରେ ଏବେ ଆମେ ଆକୁ ବନ୍ଦ କରିବା। ତ ଚାରିପଟ ସାଇଡ଼ରୁ ଏମିତି ଦେଖନ୍ତୁ ବନ୍ଦ କରିବେ। ବହୁତ ହି ଇଜି, ଯେମିତି ଆମେ ଆଳୁ ପରଟା ବନାନ୍ତି ସେଇଭଳିଆ ହିଁ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଆକୁ ବନ୍ଦ କରି ନେଇଛି। ବନ୍ଦ କରିସାରିବା ପରେ ଆକୁ ଆମେ ହାଲକା ପ୍ରେସ୍ କରିନେବା। ପ୍ରେସ୍ କରିକି ଆକୁ ହାଲକା ଆମେ ଫ୍ଲାଟ୍ କରିବା। ତ ଏଇଠି ଆମର ଗୋଟେ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ବନେଇକି ଦେଖାଇ ଦେଉଛି। କିଛି କରିବା ଦରକାର ନାହିଁ। ଗୋଟେ ଗୁଳା ନେଇଯିବେ, ତାକୁ ହାତରେ ଟିକେ ଏମିତି ସ୍ମୁଥ୍ କରି ନେଲା ପରେ ଗୋଟେ ତାଟିଆର ସେପ୍ ଆମେ ହାତରେ ଦେବା। ଯେମିତି ଆମେ ମଣ୍ଡା ପିଠା ବନେଇଥାନ୍ତି, ସେଇଭଳିଆ ବନେଇବା। ତ ଏଇଭଳିଆ ଗୋଟେ ତାଟିଆର ସେପ୍ ଦେଇସାରିଲା ପରେ ଏବେ ଏଥିରେ ଆମେ ଷ୍ଟପିଂ ଦେବା। ତ ସେମ୍ ପ୍ରୋସେସ୍, ଷ୍ଟପିଂ ଦେଇସାରିବା ପରେ ତାକୁ ଚାରିପଟରୁ ଆମେ ବନ୍ଦ କରିବା। ବନ୍ଦ କରିକି ଲାଷ୍ଟକୁ ପ୍ରେସ୍ କରିବା। ତ ଫାଷ୍ଟ ଯେଉଁଟା ଆମେ ବନେଇଲେ, ସେଇଟା ୟାଠାରୁ ଟିକେ ବେଶୀ କ୍ରିସ୍ପି ହେବ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ପ୍ରୋସେସ୍ରେ କରିବେ। ବଟ୍ ମୁଁ ଏଇଠି ସବୁତିକ ଫାଷ୍ଟ ପ୍ରୋସେସ୍ ଯେମିତି କରିକି ଦେଖେଇଲି, ସେଇଭଳିଆ ହିଁ କରିଥିଲି, ଯାହାଫଳରେ ମୋର ବହୁତ ହି କ୍ରିସ୍ପି ବନିଥିଲା। ତ ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟା ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ କଚୋଡ଼ିକୁ ଫ୍ରାଏ କରିବା ପାଇଁ ସବୁବେଳେ ତେଲକୁ ପୁରା କମ୍ ଗରମ କରିବେ। ଯେମିତି ସିଙ୍ଗଡ଼ା ବନେଇଲା ବେଳେ ତେଲକୁ କମ୍ ଗରମ କରନ୍ତି। ତ ପୁରା ଲୋ ଫ୍ଲେମ୍ରେ ରିଫାଇନ୍ ତେଲକୁ ଗରମ କରିସାରିବା ପରେ ସେଥିରେ ମୁଁ କଚୋଡ଼ିକୁ ଦେଇକି ତାକୁ ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଦେଉଛି। ତ ଏପଟ ସେପଟ କରିକି ଆପଣ ଆକୁ ଫ୍ରାଏ କରିବେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ତ ଏ କଚୋଡ଼ି ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ, 5-6 ମିନିଟ୍ ପାଖାପାଖି ଲାଗିଯିବ। ତ ଏଇଠି ମୋର ଗୋଟେ ବ୍ୟାଚ୍ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁକୁ ଏଇଠି ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ କେମିତି ଲେୟର୍ସ ଆସିଛି ଆଉ ବହୁତ ଖାସ୍ତା ମଧ୍ୟ ଏଇଟା ହେଇଥିଲା। ଗରମ ଗରମ ଏ କଚୋଡ଼ିକୁ ସର୍ଭ କରିବେ ଆପଣଙ୍କ ପସନ୍ଦର ଚଟନି ସହିତ। ତ ଏ ପ୍ରୋସେସ୍ରେ ଆକୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.